ଓଡ଼ିଶା ପ୍ଲସ୍ ଖବର ହିଁ ଖମା ଫାଉଣ୍ଡେସନ କରୋନା ସଚେତନତା ଓ ରିଲିଫ ବଣ୍ଟନର 24ତମ ସମୀକ୍ଷା ବୈଠକ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ମହାମାରୀ କରୋନାରୁ ମୁକ୍ତି ପାଇବା ନିମନ୍ତେ ଗତ 22 ମାର୍ଚ୍ଚ 2020 ଅଦ୍ୟବିଧ ନିରବିଚ୍ଛିନ୍ନ ଭାବେ ଦୀର୍ଘ 600 ଦିନ ଧରି ଲୋକମାନଙ୍କୁ ଏହି ସେବା ଯୋଗାଇ ଦେଇଆସୁଛି। ପ୍ରତି 25 ଦିନରେ ସମସ୍ତ କାର୍ଯ୍ୟକ୍ରମ ସମୀକ୍ଷା ବୈଠକ କରାଯାଉଥିଲା ବେଳେ ଏହି କାର୍ଯ୍ୟକ୍ରମର 24ତମ ସମୀକ୍ଷା ବୈଠକ ସ୍ଥାନୀୟ ମଙ୍ଗଳପୁରସ୍ଥିତ ଡଲଫିନ୍ ଡ୍ୟାନ୍ସ ସ୍କୁଲ ଆଣ୍ଡ ଇଣ୍ଡିଆ ଗ୍ରୁପ ପରିସରରେ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଲୋକମାନେ ଉପସ୍ଥିତ ରହି ସଂଗଠନକୁ ଆଗେଇ ନେଇଥିଲେ। ଓଡ଼ିଶା ପ୍ଲସ୍ ଖବର ହିଁ।